ସାରେ ଆମର ଅସୁବିଧା ବହୁତ ହେଇଛି, ପେଟ ପାଇଁକି ଆମେ କର୍ମ ହିଁ କରୁଛୁ, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରୁଛୁ, ବାବୁ ଅଫିସଙ୍କର ବାରି ଘର ବି ପରିଷ୍କାର କରୁଛୁ, ଯେତେ ଯୋଉଠି ମଡା ମୁଡି ଯାହା ହଉଛି ସବୁ ଲୋକ ଆମର ସବୁ ପରିଷ୍କାର ସଫେଇ କର୍ମଚାରୀଙ୍କର କରୁଛନ୍ତି। ଯଦି ପେଟ ପାଇଁକି ଆମର ଦାନାଟା ନହେଲା ସାର, ଆମେ ସେଥିପାଇଁକି ରାଲି କରିକି ଆମେ ଜଣଉଛୁ, ଦାବି କରୁଛୁ। ଆମର 9000 ଦରମା ହେଇଛି, ଆମର 15000 ଯାଙ୍କେ ଦରମା ଦିଅନ୍ତୁ, ଆମ ପେଟକୁ କି ପାଉନି। ଆମେ ଲେଡିସ ମାନ କହୁଛନ୍ତି, ସବୁ ତାରେ ସବୁ କଥାରେ ଆମର ମାନେ ଦୁଃଖ ରହୁଛି ସାର। ଆମେ ସେଥିରେ ଘର ଚଳି ପାରିବୁନୁ, ପିଲା ଛୁଆଙ୍କୁ ଚଳେଇ ପାରିବୁନୁ ସାର। ଆମେ କେମିତି ବି କର୍ମ ବି କରିପାରିବାକୁ ଇଚ୍ଛା ନାହିଁ, ଆମର ଦରମା ଏତିକି ବୋଲି ସେଥିପାଇଁ କି ଆମେ ସାର କମିଶନର ସବୁ ଲୋକ ଆସିଛନ୍ତି ଦେଖା କରିବେ ସାର। ଖାଲି ଜଣେ ଦି ଜଣ କଣ ଆସିଛନ୍ତି, ଆମର ଏଣ୍ଟର ବି ଆସିଛନ୍ତି, ଷ୍ଟାଫ ସମସ୍ତଙ୍କ ଷ୍ଟାଫ ଆମେ ମଗେଇଛୁ, ସବୁ ଆସିଛନ୍ତି। ମେହରକୁ ବି ଚାହିଁଲେ ବି ସେତାର ବି ମାନେ ଜବାବ ଦେଇକି କଥା, ମେହରକୁ ଆମର ଅଛନ୍ତି ମେମ୍ବର ଅଛନ୍ତି, ଦେଖା କରିଥିବେ କହିଥିବେ ତାଙ୍କୁ। ଆଗରୁ ବି କହିଥିବେ କି କଣ, ଆମର ବି ଷ୍ଟାଫ ଅଛନ୍ତି, ଲିଡର ଅଛନ୍ତି, ସେ ତ ଶୁଣିଲେ ନାହିଁ ବୋଲି ଆସିଛୁ କହିବା ପାଇଁ କି, ସେ ଶୁଣିଲେନି ଅଫିସ କି ଆମ ଲୋକ ଯାଇଥିଲେ କେତେକ, ସେ ଶୁଣିଲେ ନାହିଁ, ଶୁଣିବା ହେତୁ